ନା ବାଜିଲା ବାଜିଆ ନା ଫୁଟିଲା ବାଣ। ବରଯାତ୍ରୀ ତ ଦୂରର କଥା, ଏପରିକି ପରିବାର ଲୋକେ ମଧ୍ୟ ନଥିଲେ। ତଥାପି ବାହାଘର ଥିଲା ଏକଦମ ନିଆରା। ବିନା ଜାନି ଯୌତୁକ ଜାତି ଜାତକରେ ସମ୍ପନ୍ନ ହେଲା ବିବାହ। ଏ ହେଉଛନ୍ତି ଭୁବନେଶ୍ୱରର ୟୁରେକା ଆପଟ ଏବଂ ତାଙ୍କ ପତ୍ନୀ ଜୋନା। ବାହାଘର ପରେ ବହୁ ଆଡମ୍ବରରେ ଭୋଜି ତ ଅନେକ ଦେଖିଥିବେ, ହେଲେ ଏଠି ଭୋଜି ଥିଲା କିଛି ଭୋକିଲା ନିରୀହ ପଶୁଙ୍କ ପାଇଁ। 500 ନିରୀହ ଅନାଥ ବୁଲା କୁକୁରଙ୍କୁ ଖାଇବାକୁ ଦେଇ ସମସ୍ତଙ୍କ ହୃଦୟ ଜିତି ନେଇଥିଲେ ୟୁରେକା ଏବଂ ଜୋନା। ଆମକୁ ବହୁତ ଭଲ ଲାଗୁଛି କି ଏଇ ଡିସିସନ୍ ଆମେ ନେଲୁ। ଆକ୍ଚୁଆଲି ଏଇ ଡିସିସନ୍ ଆମେ ନେଲୁ ଫର୍ ଆମ ଆକ୍ଚୁଆଲି ତାଙ୍କ ଲେଟ୍ ମଦର ଯେଉଁ କ୍ୟାନ୍ସରରୁ ପଳେଇ ଯାଇଥିଲେ, ତ ତାଙ୍କ ପାଇଁ, ତାଙ୍କ ଡେଡିକେସନ୍ ପାଇଁ, ଆମ ଗ୍ରାଣ୍ଡ ମଦର ତାଙ୍କୁ ଡେଡିକେଟ୍ କରିବା ପାଇଁ ଆମେ ଆକ୍ଚୁଆଲି ଆନିମଲ୍ ସେଲ୍ଟର୍କୁ ଦେଇଥିଲୁ। ତ ସେଇଟା ଥିଲା, ସେଇଟା ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ଅଫ୍ ଅଲ୍ କି ଆମର ଯେଉଁ ଭାଇରାଲ୍ ଚାଲିଛି, ଆମେ ବହୁତ ଖୁସି ଅଛୁ କି ଲୋକଙ୍କୁ ଜାଣିବା ମିଳିଲା। ବଟ୍ ଆମେ ବି ଚାହୁଁଛୁ କି ଏଇ ଜିନିଷରୁ ତାଙ୍କେ ବି ଟିକେ ମାନେ ଯେତିକି ହଉ ହଁ ଶିଖନ୍ତୁ, ଆଉ ଯେତେ ବି ଛୋଟ ମୋଟ ଡୋନେସନ୍ କି କ'ଣ ଗୋଟେ ତାଙ୍କର, ତାଙ୍କେ ଯେମିତି ହେଲ୍ପ କରିପାରିବେ ସେମିତି ହେଲ୍ପ କରନ୍ତୁ। ୟୁରେକା ଆପଟ ପେସାରେ ଜଣେ ଫିଲ୍ମ ନିର୍ମାତା ହୋଇଥିବା ବେଳେ ପତ୍ନୀ ଜୋନା ଜଣେ ଦନ୍ତ ଚିକିତ୍ସକ। ନିଜ ମା ଓ ଜେଜେମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଥିଲେ ୟୁରେକା ଓ ଜୋନା। ଏଥିପାଇଁ ଏଭଳି ଖାସ୍ ଦିନକୁ ବାଛିଥିଲେ ଏହି ଦମ୍ପତି। ନିଜ ବାହାଘର ମନ୍ଦିରରେ କରିବା ସହ ପଶୁ ୱେଲ୍ଫେୟାର ଏନ୍ଜିଓ ଏକାମ୍ର ସାହାଯ୍ୟରେ ଅନାଥ ପଶୁଙ୍କୁ ଖାଦ୍ୟ ଓ ଔଷଧ ଦେବା ସହ କିଛି ଟଙ୍କା ମଧ୍ୟ ଦାନ କରିଥିଲେ। ଏକ୍ଜାକ୍ଟଲି ଚିନ୍ତାଧାରଣା ଆଗରୁ ହିଁ ଏଇଟା ଥିଲା ଯେ କିଛି ଗୋଟେ ଯେବେ ବି ଗୋଟେ ବାହାଘର ହେବ ବହୁତ ସିମ୍ପଲ୍ ୱେରେ ହେବ, କିଛି ସେଥିରେ ଶୋବାଜି ଏତେ କିଛି ହେବନି, ସିମ୍ପଲ୍ ୱେରେ ହେଇକି। ଆଉ ଯେଉଁମାନେ ବି ଆଇ ଥିଙ୍କ ଏଇଧର କିଛି ବି ଗୋଟେ ଚାରିଟେବଲ୍ କିଛି ବି ସଂସ୍ଥାକୁ କି କିଛି ବି ଗୋଟେ ସବୁବେଳେ ପ୍ଲାନ୍ ଥିଲା କି କେଉଁଠି ନା କେଉଁଠି ଗୋଟେ ଡୋନେସନ୍ ଦେବାର ଅଛି, କେଉଁଠି ନା କେଉଁଠି କିଛି ଗୋଟେ କରିବାର ଥିଲା। ସୋ ଆଇ ଥିଙ୍କ ସେଇଟା ସବୁଠୁ ଆଇ ଥିଙ୍କ ବଡ଼ ଜିନିଷ ଥିଲା କି ଗୋଟେ ମେସେଜ୍ ଯାଉ ୱେଡ଼ିଂ ମାଧ୍ୟମରେ କହିକି। ଆକ୍ଚୁଆଲି ଭିନ୍ନ ଏକ ବାହାଘର, ଭିନ୍ନ ଏକ ବାର୍ତ୍ତା। ରାଜଧାନୀରେ ଏଭଳି ପଶୁପ୍ରେମୀଙ୍କ ନିଆରା ବାହାଘର ସମାଜ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।